4 ଲକ୍ଷ ଟଙ୍କାର ନକଲି ବିଦେଶୀ ମଦ ଆର୍ ସ୍କୁଟି କାର୍ ଜବତ। ଜଣେ ବଦମାସକେ ଗିରଫ କରିଛି ଅବକାରୀ ବିଭାଗ। ରାଉରକେଲା ଅବକାରୀ ବିଭାଗ ନକଲି ମଦ ରାକେଟର ପର୍ଦ୍ଦାଫାସ କରିଛି। ଝାଡ଼ଖଣ୍ଡନୁ ଆନିକିନା ଓଡ଼ିଶାର ଭିନ୍ ଭିନ୍ ଜାଗାନି ବିକ୍ରି ହେଉଥିଲା ନକଲି ମଦ। ରାସ୍ତା ପାଖ ଢାବା ଆର୍ ହୋଟେଲକେ ଇ ନକଲି ମଦ ଦିଆଯାଉଥିଲା। ଚଢ଼ଉ ବେଲ୍କେ 4 ଲକ୍ଷ ଟଙ୍କାର ନକଲି ମଦ ଆର୍ ମଦ ପ୍ୟାକିଂରେ ବ୍ୟବହାର ହେଉଥିବାର ସାମାନ ଜବତ କରାଯାଇଥିଲା। ମଦ ବେପାର କରୁଥିବାର ବଳଭଦ୍ର ପାତ୍ରଙ୍କୁ ବି ଗିରଫ କରାଯାଇଥିବାର ସୂଚନା ମିଳିଛି। ଗତକାଲି ରାତିରେ ଆମେ ତାର ଖବର ପାଇଥିଲୁ କି ଜଣେ ଡୁପ୍ଲିକେଟ୍ ମଦର ସପ୍ଲାଏ କରୁଛି ବୋଲି। ତ ଆଜି ସକାଳୁ ହିଁ ଭୋରରୁ ହିଁ ଆମେ ଆମର ମୋବାଇଲ ଟିମ୍ ରାଉରକେଲା ରେଞ୍ଜ ରାଉରକେଲା 1-2 ସବୁ ଷ୍ଟାଫ ମାନଙ୍କୁ ନେଇକି ଆମେ ଯାଇଥିଲୁ ବଣେଇଗଡ଼କୁ। ସକାଳେ ସିଏ ତା ନିଜ କାର୍ରୁ ସ୍କୁଟିକୁ ଟ୍ରାନ୍ସଫର କରୁଥିଲା ମଦ ପେଟି, ତାପରେ ନେଇକି ବିଭିନ୍ନ ଢାବା ଗୁଡ଼ାରେ ସେ ସପ୍ଲାଏ କରିବା ପାଇଁ ଯାଇଥାନ୍ତା। ତାକୁ ଆମେ ମଦ ସମେତ ତାର ସ୍କୁଟି, ତାର ଫୋନ, ତାର କାର୍, ମଦ ସବୁ ଜିନିଷକୁ ଆମେ ସିଜ୍ କରିଦେଇଛୁ। ତାର ଆନୁମାନିକ ମୂଲ୍ୟ ସବୁ ଜିନିଷକୁ ଯଦି ଆମେ ମିଶେଇବା ତାହେଲେ 4 ଲକ୍ଷରୁ ଏଭବ ହେଇପାରେ। କେବଳ ଯଦି ମଦକୁ ଆମେ କାଉଣ୍ଟ କରିବା ଦେନ୍ 65,000 ପାଖାପାଖି ହେଇପାରେ। ପାଖାପାଖି 123 ଲିଟର ଆମେ ଜବତ କରିଛୁ। କିଛିଟା କର୍କ ଥିଲା, କିଛିଟା ଖୋଲା ବଟଲ ଥିଲା, ଡୁପ୍ଲିକେଟ୍ ଇଏଲ୍ ଥିଲା। ତା ନାଁରେ ଆଗରୁ 2ଟା କେସ୍ ଥିଲା, ଏଇଟା ତାର ଥାର୍ଡ ନମ୍ବର କେସ୍ ହବ। ବଣାଇଗଡ଼ ଥାନା ଭାଙ୍ଗଡିହି ଗାଁରେ ନକଲି ମଦ କାରବାର ହେଉଥିବାର ରାଉରକେଲା ଅବକାରୀ ବିଭାଗ ସୂଚନା ପାଇଥିଲା। ଅବକାରୀ ବିଭାଗ ଗୋଟିଏ ଟିମ୍ ଗଠନ କରିକିନା ଗାଁରେ ଚଢ଼ଉ କରିଥିଲା। ଗାଁ ପଡ଼ିଆରେ କାର୍ ଓ ସ୍କୁଟିକେ ମଦ ଟ୍ରାନ୍ସଫର ହେଉଥିଲା। ସେ ସମୟାନି ବଳଭଦ୍ର ପାତ୍ରକେ ଧରିଥିଲା ଅବକାରୀ ବିଭାଗ ଟିମ୍। ତାଙ୍କରନୁ ନକଲି ମଦ, ଗୋଟିଏ କାର୍, ସ୍କୁଟି ଆର୍ ମୋବାଇଲ ଜବତ କରିଥିଲା ଅବକାରୀ ବିଭାଗ। ପ୍ୟାକିଂ ହେଉଥିବାର ବୋତଲ, ଭିନ୍ ଭିନ୍ କମ୍ପାନୀର ଲେବଲ, ଷ୍ଟିକର ବି ଜବତ କରାଯାଇଥିଲା। ବଳଭଦ୍ର ପାତ୍ର ଝାଡ଼ଖଣ୍ଡନୁ ନକଲି ମଦ ଆଣିକିନା ଇ ଜାଗାନେ ମଦ ନେଇ ଅଲଗା ଅଲଗା ସାମାନମାନେ ମିଶଉଥିବାର ଅବକାରୀ ଅଧିକାରୀ ଅର୍ଚ୍ଚନା ବାରିକ ସୂଚନା ଦେଇଛନ୍। ଇ ମଦ ସୁନ୍ଦରଗଡ଼ ଆର୍ ଦେବଗଡ଼ ଜିଲ୍ଲାର ଭିନ୍ ଭିନ୍ ଢାବାକେ ପଠାଯାଉଥିବାର ବଦମାସ କହିଛେ। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।